ମଧୁବନ ଜଙ୍ଗଲରେ ଖରାଦିନ ହୋଇଥିବାରୁ ସେହି ଜଙ୍ଗଲକୁ ଶାଗୁଣା ଏବଂ କଳାକାଉ କୁଲର ବିକ୍ରି କରିବାକୁ ଆଣିଥିଲେ। ସେମାନେ ସେହି ଜଙ୍ଗଲରେ ଗୋଟିଏ ଜାଗାରେ ଛିଡ଼ା ହୋଇ ସବୁ ଚଢ଼େଇମାନଙ୍କୁ କୁଲର କିଣିବାକୁ ଡାକିଲେ। ଶୁଣ ଶୁଣ ଶୁଣ, ଜଙ୍ଗଲର ସମସ୍ତ ଚଢ଼େଇ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ କୁଲର କିଣିବାକୁ ଚାହୁଁଛନ୍ତି ସେମାନେ ଆମ ଗାଡ଼ି ପାଖକୁ ଆସନ୍ତୁ। ବହୁତ ସୁଲଭ ମୂଲ୍ୟରେ ମଜବୁତ କୁଲର ଆମ ପାଖରେ ଆପଣମାନେ ପାଇପାରିବେ। ଶାଗୁଣାର କଥା ଶୁଣି ସମସ୍ତ ଚଢ଼େଇ ସେହି ଗାଡ଼ି ନିକଟକୁ କୁଲର କିଣିବାକୁ ଆସିଲେ। ଶାଗୁଣା ଭାଇ, ଏଇ ବର୍ଷ ଜଙ୍ଗଲରେ ବହୁତ ଖରା ହେଉଛି। ଏତେ ଗୁଳୁଗୁଳି ହେଉଛି ଯେ ଘରେ ଜମାରୁ ଶୋଇ ହେଉନି। ମୋର ମଧ୍ୟ କୁଲରଟେ ଦରକାର ଥିଲା। ମୋତେ ଗୋଟେ ଭଲ କୁଲରଟିଏ ଦିଅ, ଯେମିତି 5 ବର୍ଷ ଯାଏ ମୁଁ ଆଉ କୁଲର କିଣିବି ନାହିଁ। ମିଟୁ ଭାଇ, ଆମ ପାଖରୁ କୁଲର କିଣିଲେ ଆମେ 5 ବର୍ଷ ପର୍ଯ୍ୟନ୍ତ ଗ୍ୟାରେଣ୍ଟି ଦେଉଛୁ। 5 ବର୍ଷ ଭିତରେ କିଛି ଅସୁବିଧା ହେଲେ ଆମେ ତୁମକୁ ନୂଆ କୁଲରଟେ ଦେବୁ। ଏଇ କୁଲର ଗୁଡ଼ାକ ଏକଦମ ବଢ଼ିଆ କ୍ୱାଲିଟିର। ହଉ ଭାଇ, ମୋତେ ସେଥିରୁ କୁଲରଟିଏ ଦିଅ, ମୁଁ ଘରକୁ ନେଇକି ଯିବି। ମିଟୁ ଚଢ଼େଇ ଶାଗୁଣା ଏବଂ କାଉ ପାଖରୁ ଗୋଟିଏ କୁଲର ନେଇ ଘରେ ଯାଇ ପହଞ୍ଚିଲା। ହଇଓ, ତମେ କହୁଥିଲ ଆସନ୍ତାକାଲି ବଜାରକୁ ଯାଇ କୁଲରଟେ ନେଇକି ଆସିବ। ଆଜି ପୁଣି କୋଉଠୁ କୁଲରଟେ ନେଇକି ଆସିଲ? ବୁଝିଲ ରାନୁ, ଆରପଟ ଜଙ୍ଗଲରୁ ଶାଗୁଣା ଏବଂ କାଉ ଆମ ଜଙ୍ଗଲକୁ କୁଲର ବିକ୍ରି କରିବାକୁ ଆଣିଥିଲେ। ସେମାନଙ୍କ ପାଖରୁ ଏଇ କୁଲରଟିକୁ ନେଇକି ଆସିଲି। ଆଉ ସେମାନେ କହିଲେ ଏଇଟା ବହୁତ ଭଲ କୁଲର ଏବଂ 5 ବର୍ଷ ଯାଏ ଗ୍ୟାରେଣ୍ଟି ଅଛି। ସତରେ ସେମାନେ ଆମକୁ ଭଲ କୁଲରଟେ ଦେଇଛନ୍ତି। ହଉ, ଗୋଟେ କାମ କର, ଏଇଠି ଆମର ଇଲେକ୍ଟ୍ରି ପଏଣ୍ଟଟିଏ ଅଛି। ଦେଖିଆ କୁଲରଟିକୁ ଟିକେ ଚାଲୁ କଲ, ଦେଖିବା କେମିତି ପବନ ଦେଉଛି। ତାପରେ ମିଟୁ ଚଢ଼େଇ ସେଇଠି ଥିବା ଇଲେକ୍ଟ୍ରି ପଏଣ୍ଟରେ କୁଲରଟିକୁ ଲଗାଇ ଚାଲୁ କରିଦେଲା। ଆରେ ବା, ଏଇ କୁଲରରୁ ତ ବଢ଼ିଆ ପବନ ବାହାରୁଛି। ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ଆଜି ମୁଁ ରାତି ସାରା ଆରାମରେ ଶୋଇବି। ଏମିତି କିଛି ସମୟ କୁଲରଟି ଚାଲିବା ପରେ ସେଠାରେ ଆଉ କୁଲରଟି ଚାଲିଲା ନାହିଁ। ହଇଓ, ଦେଖୁଛ, ସେ ଶାଗୁଣା ଏବଂ କାଉ ତୁମଠାରୁ ପଇସା ନେଇ ତୁମକୁ ଗୋଟିଏ ଖରାପ କୁଲର ଧରେଇ ଦେଇଛନ୍ତି। ମୁଁ ସେଥିପାଇଁ କହୁଥିଲି ବଜାରରୁ ଯାଇ ଭଲ କୁଲରଟିଏ ଆଣିଥିଲେ ଏତେ ସବୁ ଅସୁବିଧା ହୋଇନଥାନ୍ତା। ସତରେ ରାନୁ, ମୁଁ ପୁରା ଠକାମିର ଶିକାର ହୋଇଗଲି। ସେ ଶାଗୁଣା ଆଉ କାଉ ମୋତେ ଦିନରେ ତାରା ଦେଖେଇ ଦେଲେ। ସେହିଦିନ ଠାରୁ ସେମାନେ ଆଉ କୌଣସି ବୁଲାବିକାଳିଙ୍କ ପାଖରୁ କୌଣସି ଦାମୀ ଜିନିଷ ଆଉ କିଣିଲେ ନାହିଁ।